ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର ପାଞ୍ଚ ଧାଡିରେ। ମହେଶ ଶ୍ରୀନିବାସ ଭୂପତି 7 ଜୁନ 1974 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ପୂର୍ବତନ ଡବଲ ବିଶ୍ୱ ନମ୍ବର 1 ଟେନିସ୍ ପ୍ଲେୟାର। 1997 ମସିହାରେ ସେ ପ୍ରଥମ ଭାରତୀୟ ଭାବରେ ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ସେ ଇଣ୍ଟରନ୍ୟାସନାଲ ପ୍ରିମିୟର ଟେନିସ୍ ଲିଗ୍ର ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। 2006 ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ ଜିତି ଭୂପତି ମିଶ୍ରିତ ଡବଲ୍ସ କ୍ୟାରିୟର ଗ୍ରାଣ୍ଡସ୍ଲାମ ସମାପ୍ତ କରିଥିଲେ। ଏହା ହାସଲ କରିବାରେ ସେ ଇତିହାସର ଅଷ୍ଟମ ପୁରୁଷ ଖେଳାଳି ହୋଇଥିଲେ। ରହୁଛି ଦେଖା ହବା ଆଗାମୀ ଭିଡିଓରେ। ନମସ୍କାର।